ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ମମତା ଆପ୍ର ଗର୍ଭବତୀ ମହିଳାଙ୍କ ଡାଟା ଆମ ପାଖକୁ ଏଲ୍ଏସ୍ ଦିଦି ରିଟର୍ଣ୍ଣ କରିଦେଇଥିଲେ, ତାକୁ ଆମେ କିପରି ପୁଣି ଥରେ ଫିଲ୍ଅପ୍ କରିକି ପୁଣି ଥରେ ଆମେ ଏଲ୍ଏସ୍ ଦିଦିଙ୍କ ପାଖକୁ ଫରୱାର୍ଡ଼ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମମତା ଆପ୍କୁ ଖୋଲିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆମ ପାଖକୁ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ସବୁଜ ରଙ୍ଗରେ 21 ଲେଖା ହୋଇଛି ଏବଂ ଟୋଟାଲ୍ ପ୍ରେଗନେଣ୍ଟ ଓମନ୍ ଲେଖା ହୋଇଛି। ଏହା ଉପରେ ଆମେ ଛୁଇଁବା। ଏହା ଉପରେ ଛୁଇଁଲା ପରେ ଦେଖନ୍ତୁ, ଏଠି ଆମକୁ ଯେଉଁ ଗର୍ଭବତୀ ମହିଳାମାନଙ୍କର ଆମେ ରେଜିଷ୍ଟ୍ରେସନ୍ କରିଛୁ ତାହା ଏଠି ଆମକୁ ଦେଖେଇବ। ତ ଦେଖନ୍ତୁ, ଏଠି ଯେମିତି ରେଖା ମାଝୀ ଏଠି ଦେଉଛି ସେ ନଟ୍ ଇଲିଜିବଲ୍, ଠିକ୍ ସେହିପରି ସୁଭଦ୍ରା ମାଝୀ ଅର୍ଥାତ୍ ରେଖା ମାଝୀ ଏଠି ଇଲିଜିବଲ୍ ନୁହେଁ। ସୁଭଦ୍ରା ମାଝୀ ରିଟର୍ଣ୍ଣ ଟୁ AWW। ଦେଖନ୍ତୁ, ଏଠି ଇଏ କହିଲା ରିଟର୍ଣ୍ଣ ଟୁ AWW, ତାର ଅର୍ଥାତ୍ ସୁଭଦ୍ରା ମାଝୀର କିଛି ଡାଟା ନଥିବାରୁ ଏଲ୍ଏସ୍ ଦିଦି ଆମ ପାଖକୁ ପୁଣି ଥରେ ଏହାକୁ ରିଟର୍ଣ୍ଣ କରିଦେଇଛନ୍ତି, ତା ଅର୍ଥାତ୍ ଆମ ପାଖକୁ ପୁଣି ଥରେ ପଠାଇ ଦେଇଛନ୍ତି। ତ ଏହାକୁ ଆମେ କ'ଣ କରିବାର ଅଛି, ଏହାକୁ ଆମେ ଡାଟା ଦେଇକି ପୁଣି ଥରେ ଆମେ ଏଲ୍ଏସ୍ ଦିଦିଙ୍କ ପାଖକୁ ଫରୱାର୍ଡ଼ କରିବାର ଅଛି। ଠିକ୍ ସେହିପରି ବନ ପାଣି ମାଝୀ ଦେଖନ୍ତୁ, ଏଠି ପେଣ୍ଡିଂ ଏଜ୍ ସୁପରଭାଇଜର, ଏହାକୁ ଆମେ କିଛି କରିବାର ନାହିଁ, ଏହା ସୁପରଭାଇଜର ଦିଦିଙ୍କ ପାଖରେ ପେଣ୍ଡିଂ ଅଛି। ତ ଆଜିର ଆମର ବିଷୟ ହେଲା ଯେ ଆମକୁ ଯାହା ଫରୱାର୍ଡ଼ ରିଟର୍ଣ୍ଣ କରାହେଇଛି ତାକୁ ଆମେ କିପରି ଫରୱାର୍ଡ଼ କରିବା। ତା ପାଇଁ ଆମେ କ'ଣ କରିବା, ଦେଖନ୍ତୁ ଏଠି ସୁଭଦ୍ରା ମାଝୀର ରିଟର୍ଣ୍ଣ ଟୁ AWW, ଅର୍ଥାତ୍ ଆମ ପାଖକୁ ମାନେ AWW ପାଖକୁ ଏହା କ'ଣ କରାହେଇଛି ନା ରିଟର୍ଣ୍ଣ କରାହେଇଛି। ତ ଏଇ ରିଟର୍ଣ୍ଣ ଉପରେ ମୁଁ ଛୁଇଁବି। ରିଟର୍ଣ୍ଣ ଉପରେ ଛୁଇଁଲା ପରେ ଦେଖନ୍ତୁ ଏଠି ରିଟର୍ଣ୍ଣ ଟୁ AWW ତା ତଳେ ଦେଇଛି କାରଣ କାହିଁକି ଆମ ପାଖକୁ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି। ତା'ର କାରଣ ହେଲା ଇନସଫିସିଏଣ୍ଟ ଡାଟା, ଅର୍ଥାତ୍ ଆମେ କିଛି ଡାଟା ଦେବା ଆମେ ଛାଡ଼ି ଦେଇଛୁ, ତେଣୁକରି ତାକୁ ପୁଣି ଥରେ ଆମ ପାଖକୁ ରିଟର୍ଣ୍ଣ କରିଛନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମର ଯେଉଁ ଗର୍ଭବତୀ ମହିଳା ଅଛନ୍ତି ତାଙ୍କର ଏଠି ସବୁ ଡାଟା ଦିଆହେଇଛି, କେଉଁ ଗାଁର ଗର୍ଭ ପଞ୍ଜୀକରଣ ତାରିଖ, ଶେଷ ଋତୁସ୍ରାବ ତାରିଖ, ଯାହା ଯାହା ଆମେ ଏଠି ଦେଇଥିଲୁ ସେସବୁ ଏଠି ଦିଆହେଇଛି। ତାପରେ ଆମେ ଏମିତି ତଳକୁ ଯିବା। ଯଦି ତଳକୁ ଗଲା ପରେ ଆପଣମାନେ ତଳେ ଦେଖିପାରୁଥିବେ ରିମୁଭ୍ ଦିଆହେଇଛି, ତା ଉପରେ ଏଡ଼ିଟ୍ ଦିଆହେଇଛି। ତ ଆମେ ରିମୁଭ୍କୁ ଆମେ ମାରିବା ନାହିଁ, କାରଣ ରିମୁଭ୍କୁ ମାରିଲେ ଆମେ ଯାହା ଯାହା ଏଣ୍ଟ୍ରି କରିଥିଲୁ ଡାଟା ସବୁ ରିମୁଭ୍ ହୋଇଯିବ, ଡିଲିଟ୍ ହୋଇଯିବ। ତେଣୁକରି ଆମେ ରିମୁଭ୍କୁ ଆମେ ଛୁଇଁବା ନାହିଁ। ତା ଉପରେ ଯେଉଁ ଏଡ଼ିଟ୍ ଅପସନ୍ଟି ଦିଆହେଇଛି ସେ ଏଡ଼ିଟ୍ ଅପସନ୍କୁ ଆମେ ଛୁଇଁବା। ଏଡ଼ିଟ୍ ଅପସନ୍କୁ ଛୁଇଁଲା ପରେ ଦେଖନ୍ତୁ ଏଠି ଆମର ସବୁ ଡାଟା ଆମର ଏଠି ଶୋ କରିବ। ତାପରେ ଏମିତି ଆମେ ତଳକୁ ଯିବା। ତଳକୁ ଗଲା ପରେ ଏଠି ଦେଖନ୍ତୁ IFSC କୋଡ଼୍, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ, ତାପରେ ବ୍ୟାଙ୍କର ନାମ, ତାପରେ ଶାଖାର ନାମ ଆମକୁ ଏଠି ମାଗୁଛି, ଅର୍ଥାତ୍ ଏସବୁ ଆମେ ଦେଇନାହୁଁ, ଆମେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ଆମେ ଛାଡ଼ି ଦେଇଛୁ। ଏଣୁକରି ଏଲ୍ଏସ୍ ଦିଦି ଆମକୁ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି। ତ ଏଠି ଆମେ ଯେଉଁ IFSC କୋଡ଼୍ ମାଗୁଛି, IFSC କୋଡ଼୍ ଆମେ ଏଠି ଦେଇଦେବା। ଠିକ୍ ଅଛି। IFSC କୋଡ଼୍ ଆମେ ଏଠି ଦେଇଦେବା। ତାପରେ ତା ତଳେ ମାଗୁଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ ଆମେ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯାହା ଅଛି ତାହା ଆମେ ଏଠି ଦେଇଦେବା। ତାପରେ ଆଉ ଥରେ ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର କନଫର୍ମେସନ୍ ପାଇଁ ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗୁଛି, ତ ଆମେ ଆଉ ଥରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବା। ତାପରେ ବ୍ୟାଙ୍କର ନାମ, ତା ତଳେ ଆମକୁ ମାଗୁଛି ବ୍ୟାଙ୍କର ନାମ SBI ଅଛି କି ଯାହା ଅଛି ଆମେ ଏଠି ଆମେ ଦେଇଦେବା। ଠିକ୍ ଅଛି, SBI। ତାପରେ ବ୍ୟାଙ୍କ ଶାଖାର ନାମ, ଠିକ୍ ଅଛି, ବ୍ୟାଙ୍କ ଶାଖାର ନାମ ଯାହା ଅଛି ତାହା ଆମେ ଦେବା। ତାପରେ ଏଠି ଆମକୁ ଯେଉଁ ସବମିଟ୍ ଅପସନ୍ଟି ଦିଶୁଛି ଏ ସବମିଟ୍ ଉପରେ ଆମେ କ୍ଲିକ୍ କରିବା। ଆମକୁ ଯାହା ଯାହା ଦେବାର ଥିଲା ସେସବୁ ଦେଇକି ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏମିତି ସବମିଟ୍ ଉପରେ କ୍ଲିକ୍ କଲା ପରେ ଅପଡ଼େଟ୍ ତଳେ ଆମକୁ ଦୟାକରି ଦେଇଥିବା ତଥ୍ୟକୁ ଯାଞ୍ଚ କରନ୍ତୁ। ଆମେ
तथ्य भूल अच्छी कि ठीक अच्छी ताको आम पुणी थे देखीदे देखीदेला देखु तले देछि आमको कैंसल आउ गोटे देछि ओके जदि आमर डाटा सब तथ्य आम जहाँ जहाँ देलु सब जदि ठीक अच्छी ताहले आम ओके ऊपर क्लिक करदेबा ओके ऊपर क्लिक करदेले एलएस दीदी पाखक फॉरवर्ड हो ठीक अच्छे तो मु ओके ऊपर क्लिक करुँची डाटा सब ठीक अच्छे ओके ऊपर क्लिक करुँची देखते ओके ऊपर क्लिक कली तापर यह कौन है एलएस दीदी पाखक सब पुणी थे फॉरवर्ड हो गला वीडियो टी देखि धन्यवाद।